ଜମିରେ ଚରିଗଲା ବାଲି, ଚିନ୍ତାରେ ଚାଷୀ। ଲଗାଣ ବର୍ଷା ପରେ ଏବେ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ଏକର ଏକର ଚାଷ ହୋଇଥିବା ଜମିରେ ଚରି ଯାଇଛି ବାଲି। ଏ ଦୃଶ୍ୟ ହେଉଛି ରେଢ଼ାଖୋଲ ଉପଖଣ୍ଡର। ଲଗାଣ ବର୍ଷା ପ୍ରଭାବରେ ରେଢ଼ାଖୋଲ, ନାକ୍ଟିଦେଉଳ ଓ ଜୁଜୁମରା ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷ ଜମିର ଅବସ୍ଥା। କେଉଁଠି ଧାନ ରୁଆ ଯାଇଥିଲା ତ କେଉଁଠି ଧାନ ବୁଣା ଯାଇଥିଲା, ଆଉ କିଏ ଲଙ୍ଗଳ ଧରି ମାଟି ପ୍ରସ୍ତୁତ କରିଥିଲା, ହେଲେ ସେସବୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ଷ ସାରା ସମସ୍ତ ପରିବାର ପାଇଁ ମୁଠେ ଆହାର ଯୋଗାଉଥିବା ଏହି ଜମି ଏବେ ଛାରଖାର ହୋଇଯାଇଛି। ତେବେ ଏ ବର୍ଷ ଆଉ ଭଲ ଚାଷ ହେବ ନାହିଁ ବୋଲି କୁହନ୍ତି ଚାଷୀମାନେ। ଲଗାଣ ବର୍ଷାରେ ଜମିର ତ ଅବସ୍ଥା ନାହିଁ କହିପାରେ, ମାନେ ଯେନ୍ ହିସାବରେ ଦେଖୁଛନ୍ତି ଆପଣମାନେ ପୁରା ସବୁଜ ପୁରା ଖାଇ ନାଳ ହେଇକିରି ପୁରା ଏକଦମ ପୁରା ବାଲି ଚୋରି ଯାଇଛି। ଚାଷୀମାନେ ଯେନ୍ ପଲ୍ହା ପକାଇଦେଲେ ପଲ୍ହା ଯାକ ବି ବର୍ଷା ପାଣିରେ ତାମାନେ ଯାଇକିରି ମାଡ଼ି ବସିଲା, ମାନେ ଟୋଟାଲ ଉଡ଼େଇ ବି ନେଇଛି। ବର୍ତ୍ତମାନ ଚାଷୀମାନେ ତାମାନେ ଚାଷ କରିବାର ଅବସ୍ଥାରେ ନାହିଁନ କି ସେ ଜମିରେ ଚାଷ ବି ନାହିଁ ହୁଏ। ଆୟର ବାୟର ଯାହା କିଛି ଗଲା, ଯାହା ପଲ୍ହା ପତ୍ର ଯାହା ସେଟା ବି ଗଲା, ପଲ୍ହା ରୁଆ ବି ଯେନ୍ଟା ହେଇଥିଲା ସେଟା ବି ଗଲା। କ୍ଷେତ ଆର କିଛି ନାହିଁ, ଦୁଇ ତିନିଟା କ୍ଷେତ ଯେନ୍ଟା ହେବା କଥା ପଚାଶ ଷାଠିଏ ଶହେ ବର୍ଷ ଚାଲିବ ସେଟା ବି ଗଲା। ଆର ଭିନୁନି କାଁ କରାଯିବା ତାର ବି ଆମକୁ ବି ବୁଝି ନାହିଁ। ବିଶେଷ କରି ନଦୀନାଳ କଡ଼ରେ ଥିବା ଜମିର ହୁଡ଼ା ବର୍ଷା ପାଣିରେ ଭାଙ୍ଗି ବାଲି ଚରିଯାଇଛି। ମାଟି କିମ୍ବା ଜମିର ଚିହ୍ନ ବର୍ଣ୍ଣ ବି ଦେଖାଯାଉନାହିଁ। ହଜାର ହଜାର ଟଙ୍କାର ଋଣ କରିଥିବା ଚାଷୀ ହତାଶ ହୋଇପଡ଼ିଛନ୍ତି। ଏବେ କେବଳ ସରକାରକୁ ଭରସା ବୋଲି କହନ୍ତି ଚାଷୀ। ସେବେଳେ ଏପର୍ଯ୍ୟନ୍ତ ଜମିର ସ୍ଥିତିଗତା ବୁଝିବାକୁ କେହି ଆସିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଏସ୍ଆର୍ସି ଗାଇଡ୍ଲାଇନ୍ ଅନୁସାରେ ସର୍ବନିମ୍ନ 3 ଇଞ୍ଚ ବାଲି ଚରିଥିଲେ ଚାଷ ଜମିର ଆକଳନ ହେବ। ଏକ ଜଏଣ୍ଟ କମିଟି ଗଠନ କରାଯାଇଛି। ସ୍ଥିତି ପରୀକ୍ଷା କରି ଆକଳନ କଲା ପରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ରେଢ଼ାକଲ ତହସିଲଦାର। ଆର ଯେନ୍ ଚାଷୀମାନେ 50-60 ବସ୍ତା ଧାନ ପାଇବାର ଯୋଗ୍ୟ, ସେମାନେ ତାଙ୍କର ପରିବାରଟା ପୋଷୁଥିଲେ, ସେ କ୍ଷେତ୍ରରେ ବର୍ତ୍ତମାନ ବସ୍ତେ ପାଇବାଟା ଗଲେ ମୁସ୍କିଲ। ବାକି ବର୍ତ୍ତମାନ ଯାକେ ପ୍ରଶାସନ ତରଫରୁ ଗଭର୍ଣ୍ଣମେଣ୍ଟ ତରଫରୁ କେହି କିଛି ନିଷ୍ପତ୍ତି ନୁହେଁ ନିଅନ୍ କି ଦେଖିଗଲେ ନୁହେଁ ଆସନ୍। ତହସିଲଦାର ମାନେ ଇନ୍ସପେକ୍ସନ୍ କରିବି ଯାଉନାହାନ୍ତି, ଗାଁର ଚାଷୀ ଭାଇମାନଙ୍କୁ ପଚରା ପୁଚରି ନାଇଁ କର କି ଏଗ୍ରିକଲଚର ଡିପାର୍ଟମେଣ୍ଟ ଚିର ନିଦ୍ରାର ଶୁଇଛନ୍ କି ତାଙ୍କର ଯେନ୍ ଭୂମିକା ଅଛି ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଣ୍ଡ ତହସିଲ ଡିପାର୍ଟମେଣ୍ଟର ଗାଁ ଗାଁ ବୁଲିକି ଅନୁଧ୍ୟାନ କରିବା ଦରକାର। କେଉଁ ପ୍ରକାର ଚାଷୀ ଅଛନ୍, ତାଙ୍କର ମନରେ କ'ଣ କ୍ଷତି ଅଛି, ରୋଷ ଅଛି। ବାଲିଚରଟା ସେଟା ଜଏଣ୍ଟଲି ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଆମ ଆର୍ଆଇ ମାନେ ଯାଇକି ଫିଲ୍ଡରୁ ରିପୋର୍ଟ ସଂଗ୍ରହ କରିବେ, ଦେବେ। ଆଉ ନିୟମ ଅନୁସାରେ 3 ଇଞ୍ଚ ପର୍ଯ୍ୟନ୍ତ ମିନିମମ ବାଲି ମାଟିରେ ମାଡ଼ିଥିବା କଥା, ସେ ଅନୁସାରେ ସେ ରିପୋର୍ଟ ଦେଲେ ଆମେ ସେଟା ପଠାଇବୁ। ଚାଷୀଙ୍କର ହୋଇଥିବା କ୍ଷୟକ୍ଷତିକୁ ଶୀଘ୍ର ଆକଳନ କରି ସହାୟତା ପ୍ରଦାନ ପାଇଁ ଅଞ୍ଚଳରେ ଦାବି ହେଉଛି। ରେଢ଼ାଖୋଲ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।